नमस्कार दर्शक बंधु आपण मानक स्वागत जनाऊँ आपण मान प्रिय कार्यक्रम जार नाँ हूँ केबीसी हॉट सीट आज जी बस सी हूँ जन न्यूज रिपोर्टर आसतु ताकू निमंत्रण करवा आमर हॉट सीट। नमस्कार दर्शक बंधु केबीसी रे हॉट मंच को आपन को स्वागत करुची कैमरामैन श्रीनिवास सहित मु प्रभात तरंग म्यूजिक वेलकम करुची आपन के प्रोग्राम को। सर टिके ब्रेक ब्रेक आपन तो वेलकम करियो मु आ एठी कोन करियो ओ सॉरी आपन जेमि टाणी ओटे हेकि कहउछन जेमि आपन ओटा कार्यक्रम करबे नै मु जेहेतु रिपोर्टर सेई माने प्रॉब्लम टा टे रहगला आमे जोड जाऊ आमे हमर वेलकम करू नै आपन साधारण मनीष भलिया कथा होनांती आपन कथा कथा एमि रिपोर्टर भलिया काई होउछन कथा रे अनेक कथा आमे कहिबु लोकंकु टाण कर रखिबु लोकंकु विभिन्न कथा कहि लोकंकु भुले ता सेति पई आमे होउछु रिपोर्टर। अच्छा सबोले कोन आपनकु सब समय रे खबर अवेलेबल होउछ माने पर्याप्त परिमाण रे खबर मिलुछ आपन देखंतु बर्तमान जितकी मीडिया बढ़ला से हिसार घटना बढ़ुच्छे भगवान समस्त को ठीक भाव दाना दे चल देखु प्रथम मंत्री के अंडा माड़ गला से घटना मानने नजाऊ नजाऊ सांगे सांगे आसीगला ब्रह्म परिवर्तन सेटा सरनी आसीगला पूरी रे रास्ता दबीगला सेटा सरनी आसीगला मंत्री महाशय सोई दईता कोल तेनाली भगवान सब बड़े आम सागर खंजी चली केतबेले महावात्या तो केतबेले भूकंप केतबेले कोट कौन घटना घटी चली आमुक मिलूँ अनेक घटना आ दुर्घटना। अच्छा ठीक अच्छे एत घटना दुर्घटना भितर आप बची चली खबर जगे चलते बेले बेले आपति गोटे गोटे खबर दौरान जो खबर गुड़ाक असंभव लगुच मानने से खबर देखिले लगुनि गोटे खबर भाया कि बाध्य देखु देखो आम रिपोर्टर मैंने सबुआड़े पिंपुड़ी भाया छाई कण विकण से गोटे छोट कथ को बड़ कर बड़ कथा छोटा करवा आमर हूँ कर्तव्य छोटा नुह छोट कर छोट कर तेणुकर मोर गोटे मानने स्मृति टे मन अच्छी थे कौन सी घटना मिललानी मुझे कल ना मोरी बाहाघर में बरजात्री मैंने जाते गंडगोल कर तेणु तार उपयुक्त जो मैंने क्यमेरार जी सुटिंग करता से सुटिंग करके आनी से घटना को मुझ पकईदेली बारिपदार एक गंडगोल हो बाघर में मो बाघर कहल लोक किए कौन पचार कौटी है तर्जमा कहीं कले। अच्छा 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 आपत खबर दौरान आपण भी एत खबर नौकरी आपण को लोक केमी कौन रेस्पेक्ट दौरान मैंने तली अंचल आपड़ जो जगह रोचान केन्द्रापड़ा भाया गोटे अति तल जगार सी जगह आपण पुलिस सहित केमी संपर्क आ पॉलिटिकल लोकों सहित आप संपर्क केमी देखु आम को पुलिस टू मिनिस्टर मिनिस्टर टू डॉक्टर डॉक्टर टू टीचर जिते सब रर आम हेलु समस्त बड़ रर रिपोर्टर आम को समस्ते भय करती भय करती बेले बेले लाच नि ना ये कथा आपन कहिबा उचित नुहे लांच ए दुनिया रे आज्ञा देखु समस्त नौचंती लांच आम नौना आगुरी आम नौ बर्तमान जेहेतु मीडिया हाइलाइट हो गला सब कथा समस्त जानुचंती देखु एबे गोटा घटना घटीगला रिपोर्टर माड़ खाइली। देखु दर्शक बंधु आम सांगे आज जी अच्छा हट मुझे रिपोर्टर प्रभात मो सांगे अच्छा क्यमेरामैन श्रीनिवास आपन कथा कथा केमी बिलुआ भाया भुकि पकाउं कहीं मैंने मोर कहार अच्छी मुझ जस्ट कम्युनिकेट कर प्रश्न बर्तमान पचार समय होती आप साधारण लोक हिसाब से उत्तर दिंतु सब रिपोर्टर हो जातु बुझे कि दर्शक बंधु बर्तमान प्रथम प्रश्न प्रभात बाबू को प्रश्न आपण कंप्यूटर पर्दार किए छोट को बड़ आड़ को छोट कर मास्टर ऑप्शन सर ए गुप्तचर बी वकिल सी कले स्त्री लोक डी नारद आपण समय आरंभ हो सारी आपण पाखे भी लाइफ लाइन अच्छी आप चाहिए भिडियो कलिंग में आपण निज लोक आनी पारे उत्तर देखु यार उत्तर हूँ नारद केमी ना आप देख पौराणिक जुगर आसतु जो सब कली नारद ही सब कर बुझेवा दरकार ना आपण कनफर्म कि जदि कनफर्म ताले उत्तरटा को मु लॉक करिवे एवं तापर आमे देखिबा ए घर कथा नै से घरे पहुँचंती नारद घटना को दुर्घटना करंती नारद त मु कनफर्म नु ताले लाइफलाइन रो सहाय आपण नै परिवे आगे मु चाहुची नवा पई सेति पई मु मोर जने रिपोर्टर भौणी को डाकुची से किछि कहिबा ठीक अछि कंप्यूटर महाशय नियम अनुसार वर्तमान प्रभात बाबू को लाइफलाइन से नेबे रिपोर्टर भौणी को आमे वीडियो कॉलिंग रे आनिबा मैडम नमस्कार। हाँ नमस्कार नमस्कार दर्शक बंधु मो संगे अच्छा मोर जी स्ट्रेंजर लोपामुद्रा एवं मु प्रभात मो संगे कैमरामैन श्रीनिवास तरंग म्यूजिक आपको कथा कथा छाटीपिटी कहीं होती सर आदरटा से ना पूरा फुल मैंने नखरा तो फुल आज के छई छट के आस शुणे
ତମେ କାଇଁ ଏମିତି ମାଧୁରୀ ଦୀକ୍ଷିତ ପରି ଲାଗୁଛ? ତମ ଓଠ ଲାଗୁଛି କରିଶ୍ମା ପରି, ଆଖି ଲାଗୁଛି କାଜଲ ପରି, ଏବଂ ତମ ଦାନ୍ତ ଲାଗୁଛି ଜୁଇ ଚାବଲା ପରି। କଣ ହେଇଛି ଘଟଣା? ମ୍ୟାଡ଼ାମ, ମୁଁ କହିବା କଥା, ଗୋଟେ ପ୍ରଶ୍ନ ମୁଁ ପଚାରୁଥିଲି ସାର୍ଙ୍କୁ, ସେ ପ୍ରଶ୍ନର ଉତ୍ତର ଦେବା ପାଇଁ ସାର୍ ଟିକେ କନଫ୍ୟୁଜ୍ ହେଇକିରି ଆପଣଙ୍କର ସାହାଯ୍ୟ ଚାହୁଁଛନ୍ତି। ମୁଁ ପ୍ରଶ୍ନଟା ଆଉ ଥରେ ପଢ଼ି ଦେଉଛି। ପ୍ରଶ୍ନ ହେଉଛି, କିଏ ଛୋଟକୁ ବଡ଼ ଆଉ ବଡ଼କୁ ଛୋଟ କରିବାରେ ମାଷ୍ଟର? ଅପ୍ସନ୍ ହେଉଛି ଗୁପ୍ତଚର, ଓକିଲ, କଳେଇ ସ୍ତ୍ରୀ ଲୋକ, ନାରଦ। କଣ ସାର୍ ଆପଣ ମାନେ ଗୋଟେ ରିପୋର୍ଟର ହେଇକି ଏଇ ଆନ୍ସର ଦେଇପାରିଲେନି କି? ବେକାରିଆ ଲୋକ ଇଏ ଅଛି। ଦେଖ, ଘଟଣା ଦୁର୍ଘଟଣା ଆଡ଼କୁ ନିଅନି, ମୁଁ କହିପାରିଲିନି ବୋଲି ତୁମକୁ ମୁଁ ହେଲ୍ପ ଲାଇନ୍ରେ ଡାକିଛି। ଦୟାକରି ଯୁକ୍ତି ତରଫ ତ ଅଭ୍ୟାସ ହେଇଗଲାଣି ଆଉ ସାର୍, ଆଙ୍କ କଥା କ'ଣ କହିବେ ମାନେ ବିଶ୍ୱାସ କରିବେନି। ଏମିତିଆ ବେକାରିଆ ପିଲା ନା, ତ ରିପୋର୍ଟର ସାର୍ ହେଇଥିଲେ ଆଉ ଯିଏ ହେଇଥାନ୍ତି ନା ବଜେଇଥାନ୍ତି ଏ କଥା ସାଇଜ ହେଇଥାନ୍ତି। ସାର୍ ଆଙ୍କ କଥା କ'ଣ କହିବି, ଏତେ ବେକାରିଆ ଲୋକ ନା, ତ ଆମେ ଗୋଟେ ପ୍ଲେସ୍କୁ ଯାଇଥିଲୁ ବୁଲିବା ପାଇଁ, ତ ସେଠି ଗୋଟେ ବାଘଟେ ଗାଁ ଭିତରୁ କେମିତି ପଳେଇ ଆସିଛି, ତ ଆମର କ'ଣ ଦରକାର ସେଠି ମାନେ ସେ ରିପୋର୍ଟଟା ନେବା ପାଇଁ? ସିଏ ସାର୍ ସେ ବାଘକୁ ହିଁ ମାରିଦେଲେ, ଲୋକଙ୍କୁ ହୁସ୍କେଇକି ଭଗବାନ, ସେଠି ଯାହା କାରନାମା କଲେ ତ କହିହେବନି। ନିଜର ରିପୋର୍ଟ ପାଇଁ ସେ ଭଗବାନ ମାନେ କାହାକୁ କାହାକୁ ମାରିଦେବେ ନା, ତ ନିଜେ ଭଲ ହେବା ପାଇଁ ସମସ୍ତଙ୍କୁ ପୁରା ବେକାର କରିଦେଲେ। ବାଘଟା ମରିଗଲା? ହଁ ସାର୍, ପୁରା ମରିଗଲା। ଦେଖନ୍ତୁ ଦର୍ଶକ ବନ୍ଧୁ, ବାଘ ମାତି ଥିଲା ଗାଁ ମଝିରେ, ଲୋକମାନେ ଆତଙ୍କିତ ହୋଇଥିଲେ। ସେହି ସମୟରେ ବାଘ କ୍ଷୟକ୍ଷତି କରିବ କି ନାହିଁ, ଲୋକଙ୍କ ଭିତରେ ଚାଲିଥିଲା ଚାଞ୍ଚଲ୍ୟ। ହଠାତ୍ ଲୋକମାନଙ୍କ ଉପରକୁ ବାଘ ମାଇଲା ଝାମ୍ପ, ଲୋକମାନେ ଆତଙ୍କିତ ହୋଇ ସମସ୍ତେ ମିଳିମିଶି ବାଘ ଉପରେ କଲେ ଆକ୍ରମଣ। ବିଚରା ବାଘଟିଏ ମରିଗଲା ଆଉ ଗଲା ଜମପୁର। ଏଥିରେ କୁହନ୍ତୁ କିଏ କଲା ଠିକ, କିଏ କଲା ଭୁଲ? ମୁଁ ପ୍ରଭାତ, ମୋ ସାଙ୍ଗରେ ଅଛି କ୍ୟାମେରାମ୍ୟାନ୍ ଶ୍ରୀନିବାସ। ହଟ୍ କାର୍ଯ୍ୟକ୍ରମରେ ତରଙ୍ଗ ମ୍ୟୁଜିକ୍। କାହିଁ ଆପଣ କହୁଛନ୍ତି? ମୁଁ ଟିକେ କହିସାରେ, ବ୍ରେକ୍ଟା ଓପନ୍ କରିସାରେ, କେବିସିର ହଟ୍ ସିଟି ଯିଏ ଆଜି ବସିଛନ୍ତି ସେ ହେଉଛନ୍ତି ପ୍ରଭାତ କୁମାର ପରିଡ଼ା, ଘର ଆଳି ବଳଭଦ୍ରପୁର, ହେଉଛନ୍ତି ରିପୋର୍ଟର। ଆପଣ ତାଙ୍କ ସହିତ ଆମର ଖେଳ ବର୍ତ୍ତମାନ ଆଗକୁ ଚାଲିଛି। ଆଜ୍ଞା, ଆପଣ କୁହନ୍ତୁ, ଯେଉଁ କଥାଟି ବର୍ତ୍ତମାନ ଘଟିଗଲା, ଆପଣଙ୍କ ସହିତ ଯେଉଁ ଝିଅଟି ଆସିଥିଲା, ସିଏ ତ ଏତେ ସୁନ୍ଦର ଦେଖିବା ପାଇଁ, କିନ୍ତୁ ସେ ଯେଉଁ ଅସୁନ୍ଦର କଥାଟି କହିଲେ ବା ଯେଉଁ କଥାଟିକୁ ଆପଣ ଫେଣେଇଲେ, ବାଘଟାକୁ ଆପଣ ସତରେ ସତରେ ମାରିଦେଲେ। ଦେଖନ୍ତୁ, ଆମେ ଚାହୁଁ କେମିତି ରିପୋର୍ଟ ନେବୁ, କାରଣ ରିପୋର୍ଟ ନେଲେ ବି ଆମେ ଦୁଇ ପଇସା ପାଇବୁ। ଆଚ୍ଛା, ରିପୋର୍ଟ ପୁଣି ଗରମା ଗରମା ହେବା ଦରକାର। ବାଘଟି ପ୍ରକୃତରେ କି ଆବେଦନ ବୋଲି ଶୋଇଥିଲା? ସେ ଶୋଇଥିଲା, କିନ୍ତୁ ଲୋକମାନଙ୍କୁ କିଛି ଆତଙ୍କିତ କରିନଥିଲା। କିନ୍ତୁ ଆପଣ ଖେଞ୍ଚେଇଲେ ଲୋକଙ୍କ ଦ୍ୱାରା? ହଁ, ଆମେ ଲୋକମାନଙ୍କୁ କହିଲୁ ଯେ ତମେ ଟିକେ ବାଘକୁ ହୁଡ଼େଇ ଦିଅ, ନହେଲେ ଖାଇଦେବ। କ'ଣ କରିବ, ସେ ବାଘକୁ ଯାଇ ତା ନାଞ୍ଜକୁ ଖେଞ୍ଚେ। ସାପର ନାଞ୍ଜ ବାଘର ନାଞ୍ଜରେ ହାତ ମାରିଲେ ସେ ଚୋଟ ମାରିବ, ଏ ଝାମ୍ପ ମାରିବ। ବାଘ ଆଟାକ୍ କଲା ଯେତେବେଳେ 50 ଲୋକ ଠେଙ୍ଗୁଲିରେ ପିଟି ତା ମୁଣ୍ଡକୁ ଧନିଆ ଚଟଣି ଭଳିଆ କରିଦେଲେ। ତାପରେ ମୋତେ ରିପୋର୍ଟ ନେବାକୁ ସୁବିଧା ହେଲା, ଯାହାଫଳରେ ମୁଁ ରିପୋର୍ଟ ଆଣିପାରିଲି। ଆଚ୍ଛା ପ୍ରଭାତ ବାବୁ, ଆପଣ କେନ୍ଦ୍ରାପଡ଼ା ଭଳିଆ ଗୋଟେ ଜାଗାରେ ଅଛନ୍ତି, ସେଠି ବଡ଼ ବଡ଼ କ୍ରିମିନାଲ୍ ବି ଅଛନ୍ତି, କିନ୍ତୁ ଆପଣଙ୍କର ଆମେ ଯାହା ଖବର ନେଇଛୁ, କ୍ରିମିନାଲ୍ ସହିତ ବି ଭଲ ସମ୍ପର୍କ, କଲେକ୍ଟରଙ୍କ ସହିତ ବି ଭଲ ସମ୍ପର୍କ, ମନ୍ତ୍ରୀଙ୍କ ସହିତ ଭଲ ସମ୍ପର୍କ, ଏମ୍ପିଙ୍କ ସହିତ ଭଲ ସମ୍ପର୍କ, କ'ଣ ପାଇଁ? ଦେଖନ୍ତୁ, ଯେପରି ପରିବା ଭିତରେ ହେଉଛି ଆଳୁ, ରିପୋର୍ଟର ହେଲୁ ଆମେ ସେଇ ସମସ୍ତଙ୍କ ସାଙ୍ଗରେ ମିଶିପାରିବୁ, ସମସ୍ତଙ୍କ ସହିତ ବୁଲିପାରିବୁ, କଥାବାର୍ତ୍ତା ହୋଇପାରିବୁ। ଡର କାହାକୁ, ଭୟ କାହାକୁ, ରିପୋର୍ଟର ଅଛନ୍ତି ଚଉ ବାହାର, ସମସ୍ତଙ୍କର ଭୟ। ଯେବେଠୁ ମିଡ଼ିଆ ବଢ଼ିଲା, ରିପୋର୍ଟରମାନେ ବଢ଼ିଲେ, ନ୍ୟୁଜ୍ ଚ୍ୟାନେଲ୍ ବଢ଼ିଲା, ଦେଖନ୍ତୁ ସେତେ କ୍ରିମିନାଲ୍ ଜିନିଷ ବଢ଼ୁଛି। ଆଚ୍ଛା, କାରଣ ସେମାନେ ଆମ ଛତ୍ର ଛାୟା ତଳେ ଲୁଚିକି ରହିଛନ୍ତି। ଆମେ ଯେତେବେଳେ କରିବୁ କାର୍ ପର୍ତ୍ତା, ଫାଷ୍ଟ ତାର ଉଡ଼ିଯିବ ହୋସ୍। ନାଇଁ ନାଇଁ, ଆପଣ କିନ୍ତୁ କ୍ରିମିନାଲ୍ଙ୍କ ସହିତ ବି ସମ୍ପର୍କ ରଖୁଛନ୍ତି? ସମସ୍ତେ ଆମକୁ ଭୟ କରୁ, ଆମେ ସମସ୍ତଙ୍କର ଘରର ଜ୍ୱାଇଁ। ମୁଁ ଯେଉଁ ଏରିଆରେ ଅଛି, ଦେଖନ୍ତୁ ଚ୍ୟାନେଲ୍ ମାନଙ୍କରେ ଯେତେ ସବୁ ରିପୋର୍ଟର ଅଛନ୍ତି ବା ଯେଉଁ ଚାକିରି କରୁଛନ୍ତି ଆମର ବିଭିନ୍ନ ଚ୍ୟାନେଲ୍ରେ, ସେମାନଙ୍କର ବାଇକ୍ ଖଣ୍ଡିଏ ନାହିଁ, କିଏ କିଏ ଅଟୋରେ ଆସୁଛନ୍ତି। ଆପଣଙ୍କର କାର୍? ମୋର କାର୍? ସମସ୍ତେ ମୋତେ ଗିଫ୍ଟ କରୁଛନ୍ତି, ମନ୍ତ୍ରୀ କରିବେ ଗିଫ୍ଟ, କ୍ରିମିନାଲ୍ କରିବେ ହିଟ୍, ସମସ୍ତେ କରନ୍ତି ଆମକୁ ଫିଟ୍। ମାନେ ଆପଣ ଭିତୁରୀ କାରବାର କରିକି ସମସ୍ତଙ୍କୁ ପଠାଇକି ନିଅନ୍ତି? ହଁ, ଆମେ ଶୁଣିବାକୁ ପାଇଲୁ ଯେ ଆପଣଙ୍କର ଯେଉଁ ମାନେ BPL କାର୍ଡ଼ ଦେବା, ବାର୍ଦ୍ଧକ୍ୟ ଭତ୍ତା ଦେବା, ଆଉ ଇନ୍ଦିରା ଆବାସ ଘର ମିଳିବା, ଏସବୁରେ ଆପଣଙ୍କୁ ବି କଲେକ୍ଟର ବେଳେବେଳେ ପଚାରୁଛନ୍ତି? ସମସ୍ତେ ଆମକୁ ପଚାରେ, କଲେକ୍ଟର ଆମ ନାଁ ଶୁଣିଲେ ହାପୁ ହାପ। ଯେଉଁ କଲେକ୍ଟର ନୂଆ ଆସିଥାଉ କି ପୁରୁଣା ଆସିଥାଉ, ପ୍ରଥମେ ଆମ ପାଖ ଦେଇକି ଯିବ, ଯେମିତି ଆମେ ହେଉଛୁ ଗୋଟେ କଲେକ୍ଟର। ଠିକ୍ ଅଛି, ପ୍ରଭାତ ପରିଡ଼ାଙ୍କ ସହିତ ଖେଳ ଚାଲିଛି କେବିସିର ଦ୍ୱିତୀୟ ରାଉଣ୍ଡ ଖେଳ। ପ୍ରଶ୍ନ ଆପଣଙ୍କ ପାଇଁ, ପ୍ରଶ୍ନ ଆପଣଙ୍କ କମ୍ପ୍ୟୁଟର ପରଦାରେ। ପ୍ରଶ୍ନ ହେଉଛି, ଗୁପ୍ତ କଥାର ରହସ୍ୟ କାହା ଦ୍ୱାରା ପ୍ରକାଶ ପାଏ? ଅପ୍ସନ୍ ସାର୍, ଏ ପୋଲିସ, ବି ସ୍କୁଲ ଟିଚର, ସି କ୍ରାଇମବ୍ରାଞ୍ଚ ଅଫିସର, ଡି ତପସ୍ୱୀ।
ମୁଣ୍ଡ ଯଦି କାମ କରୁନି ଉତ୍ତର ଦେଇପାରୁନାହାନ୍ତି ଆପଣଙ୍କ ପାଖରେ ଲାଇଫ୍ ଲାଇନ୍ ଅଛି, ଆପଣଙ୍କ ସାଙ୍ଗରେ ନିଶ୍ଚୟ କିଏ ଆସିଥିବେ ତାଙ୍କୁ ଆପଣ ଡାକିପାରନ୍ତି। ଦେଖନ୍ତୁ ଏଇ ଯେଉଁ ଗୁପ୍ତ ତଥ୍ୟ ଆପଣ କହିଲେ, ପ୍ରକୃତରେ ଗୁପ୍ତ ତଥ୍ୟର ରହସ୍ୟ ବାହାର କରୁଥିଲେ ଚାଣକ୍ୟ, ଯାହାଙ୍କର ନାଁ ଆପଣ ଅପସନ୍ରେ ରଖିନା। ନାଇଁ ଆପଣ ମୋତେ ଏମିତି ଅନାନ୍ତୁନି, ମୋତେ ଲାଗୁଛି ଆପଣ ମୋତେ ଆଉ କିଛି କହିବାକୁ ଚାହୁଁଛନ୍ତି, ସେଥିପାଇଁ ମୁଁ ଅଲଗା କିଛି ପର୍ଦ୍ଦାଫାସ୍ ନ କରିକି ମୋର ଯିଏ ଘନିଷ୍ଠ ଡ୍ରାଇଭର ମୋ ଗାଡ଼ିର ମୁଁ ତାଙ୍କୁ ଡାକୁଛି, ଏଇ ଘଟଣାର ସେ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଉତ୍ତର ଦେବେ। ଠିକ୍ ଅଛି କମ୍ପ୍ୟୁଟର ମହାଶୟ, ବର୍ତ୍ତମାନ ବ୍ୟବସ୍ଥା ଅନୁସାରେ ଯେ ଆପଣଙ୍କ ସହିତ ଯିଏ ଆସିଛନ୍ତି ସେ କ୍ୟାମେରାମ୍ୟାନ୍ ନା ଡ୍ରାଇଭର? ସେ ଡ୍ରାଇଭର କମ୍ କ୍ୟାମେରାମ୍ୟାନ। ୟ ସେ ଗୋଟେ କ୍ୟାମେରା ଧରି ବସିଛନ୍ତି ତ? ସେ ସବୁ କରେ। ଠିକ୍ ଅଛି, ପ୍ରଭାତ ବାବୁଙ୍କର ଡ୍ରାଇଭର କମ୍ କ୍ୟାମେରାମ୍ୟାନ୍ଙ୍କୁ ବର୍ତ୍ତମାନ କେବିସିର ମଞ୍ଚକୁ ଲାଇଫ୍ ଲାଇନ୍ ପାଇଁ ଡକା ହେଉଛି। ଲାଣ୍ଡୋ ପରଟା ଏଇଥିପାଇଁ ମୁଁ ଚିଡ଼େ, ମିଡ଼ିଆ ଆଗରେ କହୁଛନ୍ତି ମୁଁ ଡ୍ରାଇଭର ବୋଲି। ହଁ ହଁ ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଭାତ, ମୋ ସାଙ୍ଗରେ ଅଛି କ୍ୟାମେରାମ୍ୟାନ୍ ଲାଣ୍ଡୁ ଶ୍ରୀନିବାସ। ଘଟଣା କ'ଣ ଘଟିଛି ଦେଖନ୍ତୁ, କେବିସିର ଚେୟାରରେ ଘଟୁଛି ଘଟଣା। ମୋ ସାଙ୍ଗରେ ଅଛନ୍ତି ଜଣେ ଜଟାଧରି ବ୍ୟକ୍ତି, ପଚାରୁଛନ୍ତି ଅନେକ ପ୍ରଶ୍ନ, ପ୍ରଶ୍ନର ଉତ୍ତର ଯିଏ ଦେବ ସିଏ ହେବ ଧନୀ, ସିଏ ହେଇପାରେ କରୋଡ଼ପତି, ନହେଲେ ହେଇପାରେ ଗରିବପତି। ଦେଖିବା ଘଟଣା କ'ଣ ହେବ। ରେଡ଼ି ହେଲା ଗୋଟେ ରିପୋର୍ଟ ମିଳିବ ମାନେ କ'ଣ ରେଡ଼ି? ମୁଁ ଛେପ ପକେଇକି ଲେନ୍ସଟାକୁ ଖରାପ କରିଦେବ, କ୍ୟାମେରାଟାକୁ ଖାଇଦେବ ନଦୀରେ ସଦାବେଳେ ଆଜ୍ଞା ଲେନ୍ସ ଖରାପ କରିବେ, ଏ ମାସକୁ ଥରେ ଲେନ୍ସ ଚେଞ୍ଜ। ଶ୍ରୀନିବାସ ବାବୁ, ଆପଣଙ୍କର ଯେଉଁ ରିପୋର୍ଟର ସାର ଅଛନ୍ତି ପ୍ରଭାତ ବାବୁ, ଏଇଠି ଚଳି ଚଳି ତାଙ୍କର ନେଇନି। ଦେଖନ୍ତୁ ଏଠି ଆପଣ ସୁଟିଂ କରିବା କିଛି ଦରକାର ନାହିଁ, ନା ସିଏ ରଖିଛି କିଛି ବ୍ୟସ୍ତ ନାହିଁ। ନାଇଁ ଆପଣ ରିପୋର୍ଟର ଲୋକ ଦେଖନ୍ତୁ, ରିପୋର୍ଟରକୁ କେମିତି ଭୟ କରନ୍ତି ବାହାର ଲୋକ, ଆଜ୍ଞା ସେଇଟା ବନ୍ଦ କରନ୍ତୁ, ଆଉ ଥରେ କହିଦେବ ରେକର୍ଡ଼ଟା ମାନେ ରିପୋର୍ଟରକୁ ଭୟ କରୁଛନ୍ତି ଜଟାଧାରୀ ବ୍ୟକ୍ତି, ବାସ୍ ଆଜ୍ଞା ଏଇଟା ବନ୍ଦ କରନ୍ତୁ ଆଜ୍ଞା, କିଛି ହେବନି, ଆମ ପ୍ରୋଗ୍ରାମ ନିୟମ ଅନୁସାରେ ଆମେ ଏଇଟା ଚଲେଇଦେବୁ। ଦେଖ ଲାଣ୍ଡୁ, ସେମିତି ପ୍ରଶ୍ନ ପଚାରୁଛନ୍ତି ତାର ଉତ୍ତର ଦେ। ଆପଣଙ୍କୁ ଲାଇଫ୍ ଲାଇନ୍ରେ ଆସିଛନ୍ତି, ପ୍ରଶ୍ନ ହେଉଛି ଗୁପ୍ତ କଥାର ରହସ୍ୟ କାହା ଦ୍ୱାରା ପ୍ରକାଶ ପାଏ? ଅପସନ୍ ପୋଲିସ, ଟିଚର, କ୍ରାଇମବ୍ରାଞ୍ଚ ଅଫିସର ନା ତପସ୍ୱୀ? ବୋଧେ ଆପଣ ଉତ୍ତର ଦେଇପାରିବେ, ଭାବୁଛୁ ମାନେ ତୋରି ମୁହଁକୁ କ୍ୟାମେରା ରଖ, ଭାବୁଛୁ ଏତେ ଥର ଗୋଟେ ଉତ୍ତରଟା। ଆପଣଙ୍କ ପାଖରେ ବହୁତ କମ୍ ସମୟ ଅଛି, ଆପଣ ଯଦି ଉତ୍ତର ଦେଇ ଦେବା କଥା ଶୀଘ୍ର ଦିଅନ୍ତୁ। ଆଚ୍ଛା ଆପଣ କ'ଣ ତାଙ୍କ ସହିତ କ୍ୟାମେରାମ୍ୟାନ୍ ଅଛନ୍ତି? ମାନେ କ୍ୟାମେରାମ୍ୟାନ୍ ତ କ୍ୟାମେରାମ୍ୟାନ୍, ଇଏ ମୁଁ ଡ୍ରାଇଭର ବି ବେଳେବେଳେ କରିଦେଉଛନ୍ତି, ଆଜି ଡ୍ରାଇଭରକୁ ଡାକିନାହାନ୍ତି 400 ଦେବାକୁ ପଡ଼ିବ ତାହେଲେ ଡ୍ରାଇଭର ଏଠି ସେ ତାର ମାନେ ରୂପ ବଦଳଉଛି। ନା ନା ସେ ଗାଲୁ ଆମେ କଥା କରିଦେବ କରିବେନି, ଦେଖନ୍ତୁ ବାରମ୍ବାର ମୁଁ ମନା କରୁଛି ଆପଣଙ୍କୁ, ମୋତେ ଡ୍ରାଇଭର କେଉଁଠି କହିବେନି, ମୁଁ ତ କ୍ୟାମେରା ୟୁଜ୍ କରୁଛି। କେତେଟା ସୋରେ ଆମେ ପୁରା ଯିବୁ, ଧର କେଉଁଠି ନିଆଁ ଲାଗିଯାଇଛି ତ ଆମେ ଯାଇକି ପ୍ୟାକେଜ୍ ପୁରା ନେଉଥିବୁ, ଚାରିଆଡ଼େ ବୁଲି ବାଲିକି ନିଆଁ ଭିତରେ ପଶିକି ଏ ଖାଲି ଏଣ୍ଡକୁ ଆସିକି ଟିକେ ମଲମଲ ମାରିଦେଇକି ମୁହଁରେ କହିଦେବେ, ଦେଖନ୍ତୁ ଆଜ୍ଞା ଦେଖନ୍ତୁ ଆଜ୍ଞା ଏଇଠି ପୁକୁ ସାହିରେ ନିଆଁ ଲାଗିଯାଇଛି, ଏମିତି କହିଲେ ଇଏ ଏମିତି ଯେଉଁ ରଡ଼ୁଛନ୍ତି ମାନେ ଘରେ ତଣ୍ଟି ଫାଟି ଯାଉଛି। ଆଚ୍ଛା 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 ଆଚ୍ଛା, ଆଙ୍କ ଇଏ ବାବୁଙ୍କ ସହିତ ଆପଣମାନେ ସବୁବେଳେ ଥାଆନ୍ତି, ଆପଣ କ'ଣ ଦରମା ନେଉଛନ୍ତି ତାଙ୍କଠୁ ବୋଧେ? ଦରମା ମାନେ ଆଙ୍କୁ ଯଦି ଆମେ ନମସ୍କାର ନ ମାରିବୁ ସକାଳୁ ଦରମା ମାରିଲେ ବନ୍ଦ। ଆପଣ ଦୁଇଟା କାମ କରୁଛନ୍ତି, କ୍ୟାମେରାମ୍ୟାନ୍ ପୁଣି ଡ୍ରାଇଭର, ଅଧିକା ଦରମା ହେଇଥିବ ନିଶ୍ଚୟ? ନାଇଁ ଟିକେ ଉପରେ ମିଳିଯାଉଛି ମଧ୍ୟରେ ମଧ୍ୟରେ, ସେ ସାବିତ୍ରୀ ହେଲା ଇଏ ହେଲା ଦିଅନ୍ତି ଆଉ ଉପରେ। ହଁ ମାନେ ସାର୍ ଉପରେ କେଉଁଠୁ ପାଆନ୍ତି ନା ଖାଲି ଆପଣଙ୍କୁ ତାଙ୍କ ପକେଟରୁ ଦିଅନ୍ତି? କେ ଜାଣି ସେଇଟା ମୁଁ କହିପାରିବିନି, ଅବଶ୍ୟ ତାଙ୍କ ଖୋଳିଦେଲେ ମୋତେ ଆଉ କାଲି ସକାଳେ ମିଳିବନି, ଆପଣଙ୍କ କହିଦେଲେ ପୁଣି ଅସୁବିଧା ହେବ। ଆଚ୍ଛା ଏଇଭଳି କେତେ ଏମ୍ପ୍ଲୟ ଆପଣଙ୍କର ଅଛନ୍ତି? ମୋ ପାଖରେ ଅଛନ୍ତି 15 ଏମ୍ପ୍ଲୟ, ମାନେ ପ୍ରକୃତରେ ଇଏ ଗାଁରେ ଟଲିଟା ଆଣୁଥିଲା। ଏଇଟା ନର୍ମାଲ କି କହୁନ, ଏତେ ମଡୁଲେସନ୍ କରିବି ଆସିଲା ବେଳୁ ସେ ସେମିତି କଥାବାର୍ତ୍ତା ହେଉଛନ୍ତି, ପଦେ ବି ନର୍ମାଲ କଥାବାର୍ତ୍ତା। ଦେଖନ୍ତୁ ଇଏ ଗାଁରେ ଟଲିଟା ଆଣୁଥିଲା, ତାକୁ ମୁଁ ସାଙ୍ଗେ ସାଙ୍ଗେ ମୋ ଡ୍ରାଇଭରକୁ ମାନେ ଟ୍ରାନ୍ସଫର କଲି, ଇଏ ମୋ ଉପରେ ଚଢ଼ୁଛି। ମୁଁ କ୍ୟାମେରା ଚଲାଉଛୁ ନା ନାଇଁ? ସବୁ ଧୀରେ ଧୀରେ ଜାଣିଗଲୁଣି, ତତେ ମୁଁ କହିଥିଲି ଗୋଟେ ବାହାଘର ସୁଟିଂ କରିବି, ବାହାଘର ସୁଟିଂ ତା ଭିତରେ ଚାଲିଛି, ସବୁ କାର୍ଯ୍ୟକ୍ରମ କରୁଛି, କାଳେ କେଉଁଠୁ ଗୋଟେ ଘଟଣା ମିଳିଯିବ, କାଳେ ବର ଢଳେଇ ପଡ଼ୁଥିବ ବେଦିରେ, ବେଦିରେ ଢଳେଇଲେ ବର, ସାଙ୍ଗେ ସାଙ୍ଗେ ତାକୁ ରିପୋର୍ଟ କରିଦେବୁ। ସେଇଟା ମିଛ କଥା ଆଜ୍ଞା, ଏଇଟା ତାଙ୍କର ଲାଭ, ଧର ମୋତେ ଜାଣିଲେ ତ ଆଜି 5 କିଛି କାମ ନାହିଁ, ମୋତେ ତାଙ୍କର ବାହାଘରିଆ ଫୋନ୍ ଆସିଥିବ ପଠେଇଦେବେ, ମୁଁ ଗଲା ସୁଟିଂ କରିକି ଆସିବି। ଆମ ଏରିଆରେ ମୁଁ ଏବେ ଗୋଟେ ନିଜେ ଗୋଟେ ଚ୍ୟାନେଲ ଖୋଲିଛି। ଆଚ୍ଛା ଆଚ୍ଛା, କି ଚ୍ୟାନେଲ? ଟୁପୁସି ମୁଇଁ। ଟୁପୁସି ମୁଇଁ ଆପଣ ନିଜର ଗୋଟେ ଚ୍ୟାନେଲ ଅଛି? ହଁ ଠିକ୍ ଅଛି ବାବା, ପ୍ରଶ୍ନର ଟିକେ ଉତ୍ତର ଦେ। ହଁ ପ୍ରଶ୍ନର ଉତ୍ତରଟା ଉତ୍ତର ଦେବା ଆଉ ଆବଶ୍ୟକ ନାହିଁ, ସମୟ ତା ଭିତରେ ସରିଗଲା, ଆପଣ ଦୁଇ ଜଣଙ୍କ ଭିତରେ ସୁଟିଂ କରିବା, ଖବର ଦବା, ଖବର ପଢିବା ଭିତରେ ସମୟ ଶେଷ ହେଇଗଲା। ଜଟାଧାରୀ ଫେଲୁଅର ମାରିଛନ୍ତି, ଭାବିଛନ୍ତି ଆମଠୁ ପଇସା ନେଇକି ସେ ବଡ଼ ଲୋକ ହେବେ, ପଇସା ଦେଲେନି, ଉତ୍ତର କୁଆଡ଼େ ଗଲା ତାର ହିସାବ ନାହିଁ, କିନ୍ତୁ ଆମେ କରିବା ତାର ପର୍ଦ୍ଦାଫାସ। ମୁଁ ପ୍ରଭାତ, ମୋ ସାଙ୍ଗରେ ଅଛି ଲାଣ୍ଡୁ ଶ୍ରୀନିବାସ ଏବଂ ତରଙ୍ଗ ମ୍ୟୁଜିକ, ମୋ ସାଙ୍ଗରେ ଅଛି କ୍ୟାମେରାମ୍ୟାନ୍ ଶ୍ରୀନିବାସ। କହିଯାଆନ୍ତୁ, ମୁଁ ବସିଲି କାଠ ହେଇକି ରହିବ କେବିସିର ହଟ୍ ସିଟ୍ରେ ଆଜି ବସିଛନ୍ତି, ବାସ୍ତବରେ ତାଙ୍କ ନାଁ ହେଉଛି ପ୍ରଭାତ କୁମାର ପରିଡ଼ା, ଘର ବଳଭଦ୍ରପୁର କେନ୍ଦ୍ରାପଡ଼ା।
କିନ୍ତୁ ରିପୋର୍ଟିଂ କରନ୍ତି, ତା ସହିତ ଚିଟିଂ ବି କରନ୍ତି। ଆମ ପାଖରେ ଅନେକ ଖବର ଆପଣଙ୍କ ବିଷୟରେ ଅଛି, ଯାହା ବି ଆପଣଙ୍କ କ୍ୟାମେରାମ୍ୟାନ୍ ଆସିକରି ପ୍ରମାଣିତ କରିଦେଇକରି ଗଲେ। ପ୍ରଭାତ ବାବୁ, ଆପଣ ଗଲେ ଗୋଟେ ଗୋଟେ ଜାଗାରେ ପଶିଲେ ବେଳେବେଳେ ସେ ଜାଗାଟା ସଜାଗ ହେଇଯାଆନ୍ତି, ମାନେ ଆପଣଙ୍କ ବୁମ୍ ଦେଖିଲା ମାନେ ଲୋକମାନେ ତତ୍ପର ହେଇଯାଆନ୍ତି, କ'ଣ ପାଇଁ? ଦେଖନ୍ତୁ, ବ୍ରିଟିଶମାନଙ୍କର ଭୟ ଥିଲା ସେଇ ବାପୁଜୀଙ୍କର ବାଡ଼ି, ଏବେକାର ଲୋକମାନଙ୍କର ଭୟ ଏଇ ରିପୋର୍ଟରଙ୍କର ବୁମ୍। ବୁମ୍କୁ ଦେଖିଲେ ସମସ୍ତେ ଭୟ କରନ୍ତି, ଆପଣ ବିଲିଭ୍ କରିବେନି। ଥରେ ମୁଁ ଗୋଟେ ସ୍କୁଲକୁ ପଶିଯାଇଥିଲି, ହଠାତ୍ ମାନେ ବୁମ୍ଟା ସାଙ୍ଗରେ ନେଇ ପଳେଇଛି, ସେ ଦେଖିଦେଲେ ରିପୋର୍ଟର ଛାନିଆ ହେଇକି ସାଙ୍ଗେ ସାଙ୍ଗେ ସମସ୍ତେ ପଢ଼େଇବାକୁ ଲାଗିଲେ। ଯିଏ ମଧ୍ୟାହ୍ନ ଭୋଜନ ଜାଳ ଖେଞ୍ଚୁଥିଲା ସିଏ ବି ବୈଗଣ ଧରି ବସିଗଲେ, ମାନେ ପଢ଼ାପଢ଼ି ଠିକ୍ ହେଉଛି ମାନେ ଏମିତି ଡରୁଛନ୍ତି, ଆପଣ ଏମିତି ଡରୁଛନ୍ତି। ଆଉ ଏଇ ବୁମ୍ ଯୋଗୁଁ ଆମେ ରିପୋର୍ଟରମାନେ ବି ବିନା ହେଲମେଟ୍ରେ ଯାଉ, ଟ୍ରାଫିକ୍ ବାଲା ଯଦି ଏମିତି ହାତ ଦେଖେଇ ଦେଇଥିବ ଆମେ ଖାଲି କାର୍ଡ଼ଟା ଦେଖେଇଦେଲୁ, ସିଏ ସେଇଠି ମୂର୍ଚ୍ଛା। ମାନେ ଆପଣ ତାର ଫାଇଦା ନେଇକରି ଆଇନକୁ ବି ଉଲ୍ଲଂଘନ କରୁଛନ୍ତି। ଆଇନ ତ ଆମ ଯୋଗୁଁ ଚାଲିଛି, ଆଇନ କ'ଣ ଉଲ୍ଲଂଘନ ଆମେ କରୁ? ଆମେ ପଶିପାରିବୁ ସବୁ ଜାଗାରେ, ଆମେ ଘାଣ୍ଟି ପାରିବୁ ସବୁ କିଛି, ଆମକୁ କେହି ଅଟକେଇ ପାରିବେନି। ଆଚ୍ଛା ପ୍ରଭାତ ବାବୁ, ଆପଣଙ୍କ ଘରେ କିଏ କିଏ ଅଛନ୍ତି? ମୋ ଘରେ ମୋ ୱାଇଫ୍ ଆଉ ମୁଁ, ଏବଂ ମୋର ଗୋଟିଏ ସନ୍ତାନ ବି ନାହିଁ। ଆଚ୍ଛା ଆଚ୍ଛା, ଆପଣ ଯେମିତି କହିଲେ ମୁଁ ଭାବିଲି ଆପଣଙ୍କର ଗୋଟିଏ ସନ୍ତାନ ଅଛି ବୋଲି, କିନ୍ତୁ ଆପଣଙ୍କର ମଡ୍ୟୁଲେସନ୍ ଏମିତି ରିପୋର୍ଟର ଭଳିଆ ଅଛି, ଗୋଟିଏ ସନ୍ତାନ ବି ନାହିଁ। ବର୍ତ୍ତମାନ ଖେଳ ଆଗକୁ ନେବା, ଏଇ ରାଉଣ୍ଡରେ ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବିନି, ପ୍ରଶ୍ନ ପଚାରିବେ ଆମର କିଛି ରିପୋର୍ଟର, ସରି ମାନେ ଗେଷ୍ଟ ଅତିଥିମାନେ, ଯେଉଁମାନଙ୍କ ଫଟୋ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ସେମାନଙ୍କ ତିନି ଜଣଙ୍କ ଭିତରୁ ଆପଣ ଯାହାକୁ ବାଛିବେ ସିଏ ଆସି ହଟ୍ ସିଟ୍ ବସିକରି ଆପଣଙ୍କୁ ପ୍ରଶ୍ନ ପଚାରିବେ। କମ୍ପ୍ୟୁଟର ମହାଶୟ ପ୍ରଭାତ ପରିଡ଼ା ମହୋଦୟଙ୍କୁ, ରିପୋର୍ଟର ବାବୁଙ୍କୁ ଅତିଥିମାନଙ୍କର ଫଟୋ ଦେଖାନ୍ତୁ। ଦେଖନ୍ତୁ ଫଟୋ, ଚିନ୍ମୟ ସାହୁ ଜର୍ନାଲିଜିମ୍ କରୁଛନ୍ତି। ନାଇଁ ନାଇଁ, ଆଙ୍କୁ ଡାକନ୍ତୁନି, କାରଣ ଇଏ ଆମ ସମକ୍ଷ କହି ଆମକୁ ମଧ୍ୟ ଅନେକ ପ୍ରଶ୍ନ ପଚାରିପାରିବେ। ଠିକ୍ ଅଛି କମ୍ପ୍ୟୁଟର ମହାଶୟ, ପ୍ରଭାତ ବାବୁ ଏ ଫଟୋକୁ ରିଜେକ୍ଟ କରିଛନ୍ତି, ତାଙ୍କୁ ପରବର୍ତ୍ତୀ ଛବି ଦେଖାନ୍ତୁ। ଲିଜାରାଣୀ ଜେନା, +3 ଫାଷ୍ଟ ଇୟର୍, କେନ୍ଦ୍ରାପଡ଼ାର ଝିଅ, ଆପଣଙ୍କ ଏରିଆର ଝିଅ। ମୋ ଏରିଆର ଝିଅଙ୍କୁ ଡାକିବା ଉଚିତ ନୁହେଁ, କାରଣ ସେମାନେ ଜାଣନ୍ତି ଆପଣଙ୍କର ରହସ୍ୟ, ଦୁର୍ଘଟଣା ଘଟଣାର ରହସ୍ୟ। ଠିକ୍ ଅଛି, ଏ ଫଟୋକୁ ମଧ୍ୟ ପ୍ରଭାତ ପରିଡ଼ା ମହୋଦୟ ରିଜେକ୍ଟ କରିଛନ୍ତି। କମ୍ପ୍ୟୁଟର ମହାଶୟ ପରବର୍ତ୍ତୀ ଫଟୋ ଦେଖାନ୍ତୁ। ଦେଖନ୍ତୁ ପ୍ରହଲ୍ଲାଦ ପାଣି, ରିଟାୟାର୍ଡ ହେଡ଼ମାଷ୍ଟର ହାଇସ୍କୁଲର, ଆପଣ ଚାହିଁଲେ ତାଙ୍କୁ ଡାକିବା, ସେ ଆପଣଙ୍କୁ ପ୍ରଶ୍ନ ପଚାରିବେ। ମୁଁ ଚାହୁଁଛି ଜୈନିକ ବୃଦ୍ଧଙ୍କୁ ଡାକନ୍ତୁ ଏବଂ ତାଙ୍କ ସଙ୍ଗୀର ହେବ କିଛି ପ୍ରଶ୍ନ ଉତ୍ତର କାର୍ଯ୍ୟ। ଠିକ୍ ଅଛି କମ୍ପ୍ୟୁଟର ମହାଶୟ, ପ୍ରଭାତ ବାବୁଙ୍କର ଏଇ ଫଟୋରେ ସେ ରାଜି ହେଇଛନ୍ତି। ବର୍ତ୍ତମାନ ଆମେ ଡାକିବା ପ୍ରହଲ୍ଲାଦ ପାଣି ମହୋଦୟଙ୍କୁ। ପ୍ରହଲ୍ଲାଦ ପାଣି ମହୋଦୟ, ରିଟାୟାର୍ଡ ହାଇସ୍କୁଲ ହେଡ଼ମାଷ୍ଟର, ଆପଣଙ୍କୁ କେବିସିର ମଞ୍ଚକୁ ନିମନ୍ତ୍ରଣ କରାହେଉଛି, ଅତିଥି ହିସାବରେ ଆପଣ ଆସିବେ ଏବଂ ପ୍ରଶ୍ନ ପଚାରିବେ। ପାଣି ବାବୁ ଆପଣ ବହୁତ ବାଟରୁ ଆସିଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ମୋ ସାଙ୍ଗରେ ଅଛନ୍ତି ଜୈନିକ ବୃଦ୍ଧ, ଯିଏ ହାଇସ୍କୁଲ ରିଟାୟାର୍ଡ ମାଷ୍ଟର ପ୍ରହ୍ଲାଦ ପାଣି, ତେଢ଼େଇକି ରହୁଛନ୍ତି 60 ଡିଗ୍ରୀ ଆଙ୍ଗେଲରେ, କିନ୍ତୁ କଥାବାର୍ତ୍ତା କ'ଣ କରିବେ, ଘଟଣାସ୍ଥଳକୁ ଆସିଲେ ଆପଣମାନେ ଜାଣିବେ। ମୁଁ ପ୍ରଭାତ, ମୋ ସହିତ ଅଛନ୍ତି କ୍ୟାମେରାମ୍ୟାନ୍ ଶ୍ରୀନିବାସ। ପ୍ରହ୍ଲାଦ ବାବୁ, ଆପଣ ହାଇସ୍କୁଲରେ ରିଟାୟାର୍ଡ ଟିଚର, ଆପଣ ଭଲ ଇଂଲିଶ ପଢ଼ାନ୍ତି, କଥା କଥାକେ ଶ୍ଳୋକ ବି କୁହନ୍ତି, ଆଉ ଆପଣ ବହୁତ ଫେମସ୍ ଅଛନ୍ତି। ଆଜ୍ଞା, ମୁଁ ତ 10 ବର୍ଷ ହେଲା ରିଟାୟାର୍ କଲିଣି, ଆଉ ଟିକେ ଭ୍ରମ ହେଲାଣି ମସ୍ତିଷ୍କ, ଆଉ ତେଣୁ ମୋତେ ଆଜି ତମ ଡାକିଲ, ମନ ଭାରି ଖୁସି ହେଇଗଲା। ମୁଁ କହିଲି ଯାହା ହଉ, ଏତେ ଦିନ ପରେ ଗୋଟେ ସୁଯୋଗ ମିଳିଛି। ଠିକ୍ ଅଛି, ଆପଣଙ୍କ ସାମ୍ନାରେ ଯିଏ ଅଛନ୍ତି ସେ ହେଉଛନ୍ତି ମିଷ୍ଟର ପ୍ରଭାତ କୁମାର ପରିଡ଼ା। ନମସ୍କାର ବଳଭଦ୍ରପୁର, ମୋ ସାଙ୍ଗରେ କ୍ୟାମେରାମ୍ୟାନ ଅଛନ୍ତି ଶ୍ରୀନିବାସ, କେନ୍ଦ୍ରାପଡ଼ା ବଳଭଦ୍ରପୁର ଆଳି। ଆଚ୍ଛା ବାପା, ପ୍ରଶ୍ନଟିଏ ତାଙ୍କୁ ପଚାରି ଦେଉଛି, ପ୍ରଶ୍ନଟା ଯୋଉ ସକାଶେ ଡାକିଛ ମୁଁ ଆଗ ସେ କାମଟା ସାର ଦିଏ, ଇଏ ପିମ୍ପୁଡ଼ି ଯୋଉ ଜାଗାକୁ ଯାଇପାରେନି ସେ ଜାଗାକୁ କିଏ ଯାଇପାରିବ? ତାର ଅପସନ୍ ହେଲା ହାତୀ, ଆଉ ପବନ, ସାମ୍ବାଦିକ, ଆଉ ଛୋଟ ପିଲା, କିଏ ଯାଇପାରିବ? କୁହନ୍ତୁ, ଏଇଟା ହେଉଛି ତୃତୀୟ ରାଉଣ୍ଡ, ଶେଷ ରାଉଣ୍ଡ, ଆପଣ ଜିତିଲେ ଆପଣ ପାଉଛନ୍ତି 2 ହ୍ୟାଣ୍ଡିକମ୍ କ୍ୟାମେରା। ଦେଖନ୍ତୁ, ସେ ଯେଉଁ ପ୍ରଶ୍ନ ଆପଣ ରଖିଲେ ଯେ ପିମ୍ପୁଡ଼ି ଯେଉଁ ଜାଗାକୁ ପଶିପାରେନି କିଏ ପଶିପାରେ, ଆପଣ ରଖିଛନ୍ତି ଅପସନ୍ ହାତୀ, ଯେଉଁଠି ପିମ୍ପୁଡ଼ି ପରି ଜୀବ ଯାଇପାରୁନି, ହାତୀ ପଶିବ କେମିତି? ଜବରଦସ୍ତ ତାକୁ ଫେସିକି ପଶାଇବେ, ଏଇଟା ଅସମ୍ଭବ। ତେଣୁକରି କ'ଣ ରହୁଛି, ଆପଣ ଟିକେ ମୋତେ କ୍ଲିଅର କରି ଆଉ ଟିକେ ପ୍ରଶ୍ନଟା ପଚାରିଲେ ବେଟର ହେବ, ଏ ପ୍ରଶ୍ନ ଚେଞ୍ଜ କରିପାରନ୍ତି। ନାଇଁ, ଏ ପ୍ରଶ୍ନ ବାପା ଆଉ ବଦଳି ହେବନି, ମୋ ଯାହା ଉତ୍ତର ଯଦି ଦେବ ନ ଦେବ କୁହ ଆଗ, ସେଇ ଯେଉଁ 4 ଅପସନ୍ ଦେଲି ତା ଭିତରୁ ଗୋଟିଏ ବାଛିବ, ଯଦି ନ ବାଛି ପାରିବ ତାହେଲେ ମୋର କିଛି କହିବାର ନାହିଁ, ତମେ ଫେଲ୍ ହେଲ ବୋଲି ଆମେ ସ୍ୱୀକାର କରିଦେବୁ। ତମେ ରିପୋର୍ଟର ମୋ ଅର୍ଥ ଏପରା
ତମେ ଯାହା କରୁଛ ଆମେ ଜାଣୁନୁ। ଇଏ ତମେ ଆସିକିରି ଗାଁ ଗାଁ ଆଣିଲେ ଇଏଡ଼ି ଟିକେ ଘଟଣା ଘଟା ଇଏଡ଼େ ବଡ଼ କରିକିରି ଏ ଏରିଆ ଫଟେଇ ଯାଉଛ, ଫିଉଜ ଫିଉଜ ଯେଉଁ ଦେଖାଉଛି ମୋ ମୁଣ୍ଡ ଖରାପ ହେଇଯାଉଛି, ମୋତେ ତ ଆଉ ଭଲ କିରି ଦେଖାଯାଉନି। ମୁଁ ଯାହା ନକ୍ଷ କରୁଛି ସବୁଜ ନାଟର ଗୋବର୍ଦ୍ଧନ ହେଲେ ଏଇ ତମରି ରିପୋର୍ଟର ବାଲା। ଦେଖନ୍ତୁ ଆଜ୍ଞା, ଇଏ ଯାହା ଆପଣଙ୍କର ପ୍ରଶ୍ନ ରହିଥିଲା ତା ଉପରେ ଆଲୋଚନା କରୁନ୍ତୁ। ଆଲୋଚନା କରିବାର କିଛି ନାହିଁ, ପ୍ରଶ୍ନର ଉତ୍ତର ଆପଣ ଦେବା କଥା, ଆପଣ ଉତ୍ତର ଦେଇପାରୁନାହାନ୍ତି। ଉତ୍ତର ଦେଇପାରିବେ, ଦେଖନ୍ତୁ ପ୍ରକୃତ ଘଟଣା ହେଉଛି ଯୋଉଠିକି କେହି ପସନ୍ଦନି ସେଠିକି ପଶିପାରନ୍ତି ନ୍ୟୁଜ ରିପୋର୍ଟର। ମୁଁ କହିଲା ପରେ ତମେ କହିଲ, ଯୋଉଠି ଗଣ୍ଡଗୋଳ ହେଉଥିବ ବିଭିନ୍ନ ଘଟଣାର ସେଠି ଯାଇ ଆମେ ପହଞ୍ଚିଥିବୁ। ବିଶ୍ୱାସ କରିବେନି, ମୋର ତୋର ହାତ ଗୋଡ଼ ଚାରିଟାଙ୍କ ଭାଙ୍ଗଲା, ତଥାପି ମୁଁ ଶୋଇ ଶୋଇକି କ୍ୟାମେରା ଧରିକି ଯାଇକି ଆଣ୍ଠେଇକି କହୁଛି। ରକ୍ତପାତ ହେଇଥିଲା ସେ ଜାଗା, ତଥାପି ମୁଁ ଘଟଣା କହିବି। ଆମେ ଯେତିକି ମାନେ ଦୁର୍ଘଟଣା ଜାଗାରେ ପହଞ୍ଚି ପାରୁଛି ସେ ଜାଗାରେ କେହି ପଶିପାରିବିନି, ଭଗବାନ ବି ଯାଇପାରିବିନି। ସେଥିପାଇଁ ମୁଁ ହେଉଛି ରିପୋର୍ଟର ପ୍ରଭାତ ଏବଂ ମୋ ସାଙ୍ଗରେ କ୍ୟାମେରାମ୍ୟାନ୍ ଶ୍ରୀନିବାସ। ତମେ ସମ୍ପୂର୍ଣ୍ଣ ଉତ୍ତର ଭୁଲ ଦେଇଛ, ଉତ୍ତର ଠିକ ହେଲା ପବନ। ତମେ ରିପୋର୍ଟର ହେଇଛ, ତମେ ଠିକ ଉତ୍ତର ଦେଇପାରୁନ, ତମେ ରିପୋର୍ଟର ହେଇଛ। ଆଚ୍ଛା ତମେ କହିଲ ପଶିଲ, ଯୋଉଠି ଗଣ୍ଡଗୋଳ ହବ ସେଠି ଗୋଟେ ଛୋଟିଆ ଘଟଣାକୁ ଯାଇକିରି ପଶି ଯାଇକିରି ଗୋଟେ ବଡ ଘଟଣା କରିଦବ, ସେଇ ହେଉଛି ତମେ ରିପୋର୍ଟର। ଦେଖୁଛ କ'ଣ ଆମେ ବାହାରୀ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, ରିପୋର୍ଟର ବାବୁ ଫ୍ୟୁଜ୍ ହୋଇଯାଇଛନ୍ତି, ସେ ଉତ୍ତର ଦେଇପାରିନାହାନ୍ତି ପ୍ରହ୍ଲାଦ ବାବୁଙ୍କର। ଆଜି ପାଇଁ କେବିସିକୁ ଏଇଠି ରଖିବା, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି ନମସ୍କାର। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଥିଲି ରିପୋର୍ଟର ପ୍ରଭାତ, ମୋ ସାଙ୍ଗରେ ଥିଲେ କ୍ୟାମେରାମ୍ୟାନ୍ ଶ୍ରୀନିବାସ। ଏଇ ଯେଉଁ କାର୍ଯ୍ୟକ୍ରମ କେବିସି ଆନା କେବିସି ନ ହୋଇକି ହେବା କଥା କି ବାଜ୍ୟ ଚେୟାର। ବାଏ ବାଏ।